ନମସ୍କାର। ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର। ବିଚାର ବିଭାଗୀୟ ହାଜତକୁ ଗଲେ ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ତାଙ୍କର ଘନିଷ୍ଠ ଅର୍ପିତା ମୁଖାର୍ଜୀ। ଅଗଷ୍ଟ 18 ତାରିଖ ଯାଏଁ ଦୁହିଁଙ୍କୁ ପଚରାଉଚରା କରାଯିବ। କୋଲକାତାର ସେସନ୍ କୋର୍ଟ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇଛି। ପଶ୍ଚିମବଙ୍ଗରେ ଏସ୍ଏସ୍ସି ଘୋଟାଲାରେ ତଦନ୍ତ ବେଳେ ଅର୍ପିତା ମୁଖାର୍ଜୀଙ୍କ ଘର ଓ ଅନ୍ୟ ସମ୍ପର୍କୀୟଙ୍କ ଘରୁ ମୋଟ 48 କୋଟି ଟଙ୍କା ଜବତ କରିଥିଲା ଇଡି। ରଙ୍ଗତୁଳିରେ ସ୍ୱାଧୀନତା ପର୍ବର ଅମୃତ ମହୋତ୍ସବ। ଶୁକ୍ରବାର ଦିନ ଯୋଡ଼ା ବ୍ଲକ ଅନ୍ତର୍ଗତ ଜିଲିଙ୍ଗର ଡିଏଭି ଓମିମିକ୍ସ ପବ୍ଲିକ ସ୍କୁଲରେ ଏକ ଅଭିନବ ଶୈଳୀରେ ଆଜାଦି କି ଅମୃତ ଉତ୍ସବ ମହୋତ୍ସବ ପର୍ବର ଆୟ ଆରମ୍ଭ ହୋଇଛି। ବିଦ୍ୟାଳୟରେ ଏଲ୍କେଜି ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏମ୍ସି ଟାଉନସିପ୍ ପରିସରରେ ମୁକ୍ତ ଘାସ ତଳେ ବସି ରଙ୍ଗତୁଳିରେ ନିଜର ସୃଜନଶୀଳତା ଓ ଦେଶାତ୍ମକ ବୋଧ ଭାବନାକୁ ବ୍ୟକ୍ତ କରିଛନ୍ତି। ବିଦ୍ୟାଳୟର ନବନିଯୁକ୍ତ ଅଧ୍ୟକ୍ଷ ସୌମେନ୍ଦ୍ର ନାୟକଙ୍କ ଅନୁପ୍ରେରଣା ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସକ୍ରିୟ ସହଯୋଗରେ ଏସବୁ କାର୍ଯ୍ୟକ୍ରମ ବେଶ୍ ସରସ, ସୁନ୍ଦର ଓ ଚିତ୍ରାକର୍ଷଣ ହୋଇଥିଲା। ରିମାଣ୍ଡ ଅବଧି ଶେଷ ହେବା ପରେ 14 ଦିନ ପାଇଁ ହାଜତକୁ ଗଲେ ପାର୍ଥ ଓ ଅର୍ପିତା। ଅଗଷ୍ଟ 18ରେ ହେବ ପରବର୍ତ୍ତୀ ଶୁଣାଣି। ପଶ୍ଚିମବଙ୍ଗର ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ତାଙ୍କର ସହଯୋଗୀ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କୁ ଆସନ୍ତା 14 ଦିନ ପାଇଁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଉଭୟ ଶିକ୍ଷକ ନିଯୁକ୍ତି ଦୁର୍ନୀତି ଘଟଣାରେ ଇଡି ଗିରଫ କରିଥିବା ପ୍ରାୟ 8 ଦିନ କାଳ ରିମାଣ୍ଡରେ ଜେରା କରାଯାଇଥିଲା। ଆଜି ରିମାଣ୍ଡ ଅବଧି ଶେଷ ହେବାରୁ ସେ 14 ଦିନ ପାଇଁ ଜେଲ୍ ପଠାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 18 ତାରିଖରେ ହେବ। ତାଇୱାନ ଚାରିପଟେ ଚୀନ ସେନା ସମରାଭ୍ୟାସ ଜାରି। ଜୋରଦାର ଗୁଳିଗୋଳା ବର୍ଷା କରୁଛି ପିଏଲ୍ଏ। ଦ୍ୱିତୀୟ ଦିନରେ ପହଞ୍ଚିଲା ଚୀନ ତାଇୱାନର ବିବାଦ। ସମରାଭ୍ୟାସକୁ ଆହୁରି ଜୋରଦାର କଲା ଡ୍ରାଗନ ସେନା। ଏହାରି ଭିତରେ ନେନ୍ସି ପେଲୋସିଙ୍କ ଉପରେ କଟକଣା ଲାଗିଛି ବେଜିଂ। ସେପଟେ ତାଇୱାନରୁ ସିଧାସଳଖ ଜାପାନ ପହଞ୍ଚି ନେନ୍ସି ପେଲୋସି ଆମେରିକା ସହିତ ଜାପାନ ରହିଥିବାର ସନ୍ଦେହ ଦେଇଛନ୍ତି। ଭାରତରେ ନିର୍ମିତ ଲଢ଼ୁଆ ବିମାନ ତେଜସ୍ ବା ଏଲ୍ସିଓର ଚାହିଦା ଆନ୍ତର୍ଜାତୀୟ ସ୍ତରରେ ବଢ଼ିବାରେ ଲାଗିଛି। ବିଶ୍ୱରେ ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା ବି ଭାରତର ତେଜସ୍ ବିମାନ ପ୍ରତି ଆଗ୍ରହ ଦେଖାଇଛି ବୋଲି ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରଶ୍ନରୁ କୁହାଯାଇଛି। ଆଜି ଲୋକସଭାରେ ଏପରି ଏକ ପ୍ରଶ୍ନ ଉତ୍ତର ଦେଇ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ କହିଛନ୍ତି ଯେ ମମଲେସରୁ 18ଟି ଏଲ୍ସିଆର ତାଲିମ ବିମାନ ପ୍ରାପ୍ତ କରିବାକୁ ଭାରତ ପ୍ରସ୍ତାବ ଦେଇଛି। ଏଠି ରଖୁଛି ଆଜିର ଖବର। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ରହୁଛି, ନମସ୍କାର।